ଚାଲୁଛି ବୁଲଡୋଜର, ମଦ ମାଫିଆ ଯାଉଛନ୍ତି ଜେଲ୍। ବେଆଇନ ମଦ କାରବାର ଉପରେ ମୋହନ ସରକାରଙ୍କର ଯୁଦ୍ଧ ଦେହିଡ଼ା କରା। ଫୁଟ୍ରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆସନ୍ତା ବର୍ଷେ ଭିତରେ ଆମେ ଏଇ ଯୋଉ ବେଆଇନ ମଦର ନେଟୱାର୍କକୁ ପୁରା ଭାଙ୍ଗିକି ଚୁରମାର କରୁ। ମଦ ମାଫିଆଙ୍କର ଅଣ୍ଟା ଭାଙ୍ଗି ଯାଇଛି, ଇଏ ଏଥିପାଇଁ ଆମେମାନେ ବି ଖୁସି ଅଛୁ। ଚୋରା ମଦ ବନ୍ଦ କରିବେ କିମ୍ବା ଗ୍ରାମାଞ୍ଚଳ ଯେ ମଦ ଭାଟି ଅଛି ସେଟା ବନ୍ଦ କରିବେ ବୋଲି ଆମେ ଭାବୁ। ବେଆଇନ ମଦ ଥିଲା ବିଜେଡ଼ିର ହାତ ପାଣି। ମଦ ମାଫିଆଙ୍କ ବିରୁଦ୍ଧରେ ପୂର୍ବରୁ ମହିଳା କରୁଥିଲେ ଯୁଦ୍ଧ, ଏବେ ସରକାରଙ୍କ ହାତରେ ଲାଠି। ଭାଙ୍ଗିବ କି ମଦ ମାଫିଆଙ୍କ ଅଣ୍ଟା? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ମଦ ମାଫିଆଙ୍କୁ ବୁଲଡୋଜର ଜେଲ୍, ଆଜି ସନ୍ଧ୍ୟା 6:30। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।